ଆପଣଙ୍କର ପ୍ରିୟ ଅନନ୍ତ ଆଜି ଯାଉଛୁ ବହୁତ ୱାଟରଫଲ୍ ବୁଲିବା ପାଇଁ କୋଟଗଡ଼ ଜାକେଶୀ ଗାଁରେ। ଆଜି ଶୁଣିବା ପାଇଁ ପାଉଛି ଯେ ମଶାଣି ସାହିର ହାପି ନ୍ୟୁ ଇୟର ପାଇଁ ବୋଲିକି ଯେଉଁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆଉ ଭୋଜି ଫୋଜି କରିଯିବା ପାଇଁ ଯେଉଁ ଯାଉଛନ୍ତି, ଆପଣ ସେଥିରେ ପୁଣି ଟିମ୍ ମ୍ୟାନେଜମେଣ୍ଟ ହିସାବରେ ଯାଉଛନ୍ତି, ଆପଣ କେମିତି ଖୁସି ଲାଗୁଛି, କେଉଁ ପ୍ରକାର ଫିଲ୍ ଲାଗୁଛି, ଆପଣ ଟିକେ କିଛି କହିବେ କି? ମୁଁ ତ କହିବାକୁ ଚାହିଁବି ବେଲଘର ଠାରୁ ମଶାନପଡ଼ା ଟିକେ ହାଇଲାଇଟ୍ ରହୁଛି ବୋଲିକିରି ଆମେ ସମସ୍ତେ ମିଶିକି ଯିବାର ବହୁତ ଖୁସି। ସେଟା ଏତେ ଖୁସି ଯେ ଆଉ କହିଲେ ତ ବର୍ଣ୍ଣନା ନାହିଁ। ଏବେ ଲୋକମାନେ ମୋଟର ସାଇକେଲରେ ଇଏ ହାଣ୍ଡି କୁଣ୍ଡି ଧରିକି ସବୁ ଯାଇକିରି ଭୋଜି କରି ଖାଇଦେଇ ଆଉଛନ୍ତି। ଏତେ ଖୁସି କେଉଁଠି ମିଳୁନଥାଏ। ଆମେ ଗାଡ଼ି ଭଡ଼ା କରିକି ନିଜେ 300 400 500 ଲାଖ ବୁଗେଇକି ଯାଉଛୁ। ଆମେ ଏତେ ଖୁସି ଯେ ଆଉ ଖୁସିର ଆଉ ବର୍ଣ୍ଣନା ହିଁ ନାହିଁ। ଆଉ କେତେ ସୁନ୍ଦର ଭିଉ ଦେଖନ୍ତୁ। मसला बना रहा है। ସବୁଠୁ ତଳ ୱାଟରଫଲ୍ ବହୁତ ତଳକୁ ଆମେ ଯାଇଥିଲୁ, ଯୋଉଟା ପ୍ରିଭିୟସରେ ମୁଁ କହୁଥିଲି। मसला आइटम आउडी गोविंद भाई एटा हमर माछ पाए बोली मसला बनाउछंती। आ वासुदेव मजिया से ता सहित सरोज कुमार खलु की बात यार गोविंद भाई आपन रुसई करे पे मजा लागुछ कि नहीं? मसला करा आउची बर्तमान एडा ये ठीक जाइथिलो ए जाडा धीरे धीरे जाउची। बिजू भाई देख तले गाँ भितर बुलिकी जीवे गए थे। रखा है कोटगड़ गाड़िया मजा नौ Look.